ଏହି ଆତ୍ମହତ୍ୟା ନୁହଁ ହତ୍ୟା ଏବଂ ତଦନ୍ତ ପରିସରକୁ ଆସନ୍ତୁ ମନ୍ତ୍ରୀ ସମୀର ଦାସ। ନିମାପଡ଼ାରୁ କଟିଲା ସମୀର ଦାସଙ୍କ ଟିକେଟ। ଅର୍ଗସର ସତ ଦେଖା ଅଭିଯାନ, ନିମାପଡ଼ାରେ ଜନ ଆକ୍ରୋଶ। ବାଧ୍ୟ ହୋଇ ତିନି ଥରର ବିଧାୟକଙ୍କଠାରୁ ମୁହଁ ଫେରାଇଲା ବିଜେଡି, ହେଲେ ବଡ଼ କେଳେଙ୍କାରୀ ଅଭିଯୋଗ ସତ୍ତ୍ୱେ ହେଲା ନାହିଁ ଆକ୍ସନ। ସମୀର ଅଡିଓ କେଳେଙ୍କାରୀ ସେପ୍ଟେମ୍ବର 2022 ବିଜେଡି ନେତା ତଥା ଗୋପ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ସାରା ରାଜ୍ୟରେ ସୃଷ୍ଟି କଲା ହୋଇଛି। ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର ସାହୁ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହିତ ହୋଇଥିବା ବାର୍ତ୍ତାଳାପ ଭାଇରାଲ ହେଲା। ଆତ୍ମହତ୍ୟା ପାଇଁ ସମୀରଙ୍କୁ ଦାୟୀ କରିଥିଲେ ଧର୍ମେନ୍ଦ୍ର। ଖାଲି ସେତିକି ନୁହେଁ, ସମୀର ଦାସ ତାଙ୍କ ପତ୍ନୀଙ୍କୁ ବ୍ଲାକମେଲ କରୁଥିବାର ଅଭିଯୋଗ ବି ଆଣିଥିଲେ ଧର୍ମେନ୍ଦ୍ର। ଅର୍ଗସର ସତ ଦେଖା ଅଭିଯାନ, ସେତେବେଳର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗର ଗୋଟିଏ ପରେ ଗୋଟିଏ ଖୁଲାସା ହୋଇଥିଲା ଅର୍ଗସରେ। ସାମ୍ବାଦିକ ଅକ୍ଷୟ ନାୟକ ବି ସତ ଆଣିଥିଲେ ସାମ୍ନାକୁ। ବାରମ୍ବାର ଖବର ପ୍ରସାରଣ ହୋଇଥିଲା ଅର୍ଗସରେ। ଅର୍ଗସର ସ୍ୱରକୁ ଚାପି ଦେବା ପାଇଁ ବି ପ୍ରୟାସ କରିଥିଲେ ସମୀରଙ୍କ ଗୁଣ୍ଡା ବାହିନୀ। ନିମାପଡ଼ାରେ ଜନ ଆକ୍ରୋଶ, ଗୋଟେ ନାରୀ ଆମେ ଯେତେବେଳେ ବାହାରକୁ ଯାଉଛୁ ସେମାନେ ଆମେ ବି ସୁରକ୍ଷିତ ମାନୁନୁ, ଲୋକ ଆମକୁ କେତେବେଳେ ମାନେ ଇଏ କରିଦେବେ, ତାଙ୍କର ସେ ପାୱାର ଅଛି। ବାରମ୍ବାର ଖବର ପ୍ରସାରଣ ପରେ ନିମାପଡ଼ାରେ ହୋଇଥିଲା ଜନ ଆକ୍ରୋଶ। ତିନି ଥରର ବିଧାୟକ ସମୀର ଦାସ ଓ ତାଙ୍କ ଗୁଣ୍ଡା ବାହିନୀଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ଶେଷରେ ବାଧ୍ୟ ହୋଇ ସମୀରଙ୍କ ଟିକେଟ୍ କାଟିଛି ବିଜୁ ଜନତା ଦଳ। ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଜେଡି ଟିକେଟ୍ କଟିବା ପଛରେ ମୁଖ୍ୟ କାରଣ ହେଲା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ସମୀର ରଞ୍ଜନ ଦାସଙ୍କୁ ଧର୍ମେନ୍ଦ୍ର ସାହୁ ଯେଉଁ ଅଡ଼ିଓରେ ଦାୟୀ କରିଛନ୍ତି ଏବଂ ଓଡ଼ିଶା ହାଇକୋର୍ଟରେ ସମୀର ରଞ୍ଜନ ଦାସଙ୍କୁ ଜେରା କରିବା ପାଇଁ ଦୋଷୀ ସାବ୍ୟସ୍ତ କରିବା ପାଇଁ ମୋ ତରଫରୁ ଯେଉଁ ମକଦ୍ଦମା ରୁଜୁ କରାଯାଇଛି ଏବଂ ଏଇ ତାଙ୍କର ବିଭିନ୍ନ କେଳେଙ୍କାରୀ ଘଟଣା ସଂକ୍ରାନ୍ତରେ ବାରମ୍ବାର ଅର୍ଗସ ଦୀର୍ଘ ଦେଢ଼ ବର୍ଷ ହେଲା ଲଗାତାର ଭାବେ ଲୋକଲୋଚନକୁ ଆଣିଛି। ଜଣେ ଦାଗି କେଳେଙ୍କାରୀ ଗୁଣ୍ଡା ଶ୍ରେଣୀର ନେତାଙ୍କୁ ଆଜି ରାଜନୀତିରୁ ସନ୍ନ୍ୟାସ ଦେଇଛନ୍ତି। ତେବେ ଅଡିଓରେ ସମୀର ଦାସଙ୍କ ନାଁ ଥିଲେ ବି ତାଙ୍କୁ ତଦନ୍ତ ପରିସରକୁ ନେଇନଥିଲା କମିଶନରେଟ୍ ପୁଲିସ। ସମୀରଙ୍କୁ ସୁରକ୍ଷା ଦେଇଥିଲେ ସରକାର। ମୃତ ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ ବି ସମୀର ତଦନ୍ତ ପରିସରକୁ ଆସନ୍ତୁ ବୋଲି ଦାବି କରିଥିଲେ। ସମୀର ଦାସ ତଦନ୍ତ ନିହାତି ଭାବରେ ସମୀର ଦାସ ଆସିବା ଦରକାର। ମୋର ଦାବି ଯାହା ଯାହା ନାଁ ସେମାନେ ସେ ନେଇଛନ୍ତି ସମସ୍ତେ ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ। ମୁଁ ତ ଜେରା ହେଇଛି, ମୋ ଫ୍ୟାମିଲିରେ ବି ଜେରା ହେଇଛନ୍ତି, ଆଉ ଯେତୋଟି 6-7 ଜଣଙ୍କ ନାଁ ନେଇଛନ୍ତି ସମସ୍ତେ ତଦନ୍ତ ପରିସରକୁ ଆସିବା ପାଇଁ ମୋର ଦାବି। ବଡ଼ ପ୍ରଶ୍ନ, କାହିଁକି ତଦନ୍ତ ପରିସରକୁ ଆସିଲେ ନାହିଁ ସମୀର ଦାସ? କାହିଁକି ବିଜେଡି ତାଙ୍କ ବିରୋଧରେ ନେଲା ନାହିଁ ଆକ୍ସନ? ମାମଲା ଏବେ ହାଇକୋର୍ଟରେ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।